ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ପାତ୍ରପୁଟ ଫାଣ୍ଡି ପୋଲିସକୁ ସଫଳତା ମିଳିଛି। ଗଞ୍ଜେଇ ଚୋରା ଚାଳନା ବେଳେ ବାଇକ୍ ସହ 15 କିଲୋ ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପ୍ରମୋଦ ନାୟକଙ୍କ ନେତୃତ୍ୱରେ ପାତ୍ରପୁଟ ଫାଣ୍ଡି ଅଧିକାରୀ ବଳଭଦ୍ର ହରିଜନ ଏବଂ ପୋଲିସ କର୍ମଚାରୀଙ୍କ ସହ ମିଶି କଳାହାଣ୍ଡି ଜିଲ୍ଲାକୁ ଗାଡ଼ି ନମ୍ବର OD08E3207 ବାଇକ୍ ଯୋଗେ ଗଞ୍ଜେଇ ନେଇ ଯାଉଥିବା ସମୟରେ ଜବତ ହୋଇଛି। 15 କେଜି ଗଞ୍ଜେଇ ଚୋରା ଚାଳନ କରୁଥିବା ବେଳେ ଅଞ୍ଚଳଗୁମା ପଞ୍ଚାୟତ ଓ ପୂଜାରୀଗୁଡ଼ା ମଧ୍ୟରେ ଥିବା ହିର୍ମିମୁଣ୍ଡା ଓ କାନ୍ଦ୍ରାଗୁଡ଼ା ରାସ୍ତା ନିକଟରେ ପୋଲିସ ଅଭିଯୁକ୍ତକୁ କାବୁ କରିଥିଲା। ଅଭିଯୁକ୍ତ ଜଣକ କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ବାରଡଙ୍ଗା ଗ୍ରାମର ଭଗବାନ ନାୟକ ବୋଲି ଜଣାପଡ଼ିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଳନ କରିଛି।